ସୀତାରାମ ମାମି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆମ୍ବିଳା ଖଟା ପ୍ରସ୍ତୁତ କରିବାକୁ ଯାଉଛି। ଆମ୍ବିଳାକୁ ମଧ୍ୟ ସାଲମା କୁହାଯାଏ। ଆମ୍ବିଳା ମୁଁ 12ଟି ନେଇଛି, ଭଲ ଭାବେ ଧୋଇ ରଖିଛି। ଦେଖନ୍ତୁ, ଆମ୍ବିଳା ଗୁଡ଼ିକ ଏଇଭଳି ହେଇଥାଏ। ଆମ୍ବିଳାକୁ ମୁଁ ଏଇଭଳି ଭାବରେ କାଟି ନେଇଛି। ଗୁଡ଼ ଚିନି 100 ଗ୍ରାମ ନେଇଛି, ରସୁଣ ଅଦା ଛେଚା ନେଇଛି, 2ଟି କଞ୍ଚା ଲଙ୍କା ନେଇଛି। ଏବେ ଆସନ୍ତୁ ପ୍ରଥମେ କଡ଼େଇ ବସେଇ ଗରମ କରିବା। ସେଥିରେ ତେଲ ଦେବା। ତେଲ ଗରମ ହେଇ ଆସିଲାଣି। ଏବେ ସେଥିରେ ଡାଲଚିନି, ଗୁଜୁରାତି, ଲବଙ୍ଗକୁ ପକେଇଦେଲି। ପକେଇ ସାରିଲା ପରେ ପଞ୍ଚ ଫୁଟଣ କିଛି ପକେଇଲି। ଫୁଟଣ ଫୁଟି ଆସିଲାଣି। ଏଇ ଖଟା ସାଧାରଣ 7ରୁ 8 ଦିନ ପର୍ଯ୍ୟନ୍ତ ରହିଥାଏ। ଏବେ ଭୃସୁଙ୍ଗା ପତ୍ର ପକେଇଲି, କଞ୍ଚା ଲଙ୍କା ପକେଇଲି, ଅଦା ରସୁଣ ଛେଚାକୁ ପକେଇଲି। ଏବେ ଭଲ ଭାବରେ କଷି ନେଇ ସେଥିରେ ଲଙ୍କା ଗୁଣ୍ଡ କିଛି ଦେବା, ଜିରା ଗୁଣ୍ଡ ମଧ୍ୟ କିଛି ପକେଇବା। ଏବେ ଭଲ ଭାବରେ କଷି ନେଇ କଟା ହେଇଥିବା ଆମ୍ବିଳାକୁ ପକେଇଦେଲି। ଅଳ୍ପ ସମୟ ଗୋଳେଇ ନେଇ ସେଥିରେ ପରିମାଣ ଅନୁସାରେ ଲୁଣ ଦେବା। ଦେଖନ୍ତୁ, ଗୋଳେଇ ନେଲି। ଏବେ ପରିମାଣ ଅନୁସାରେ ଲୁଣ ଦେଲି, ହଳଦୀ ଦେଲି। ଏବେ ଭଲ ଭାବରେ କଷି ନେଇ ସେଥିରେ କିଛି ପାଣି ଦେଇଦେବା। ପାଣିକୁ ଦେଲି। ଏବେ କିଛି ସମୟ ଗୋଳେଇ ନେଇ ଘୋଡ଼ଣୀ ଦେଇଦେବା। ଘୋଡ଼ଣୀ ଦେବା 2-3 ମିନିଟ୍ ପରେ ଖୋଲିବା। ଦେଖନ୍ତୁ, ଖୋଲିଲି, ଆମ୍ବିଳା ଗୁଡ଼ିକ ସିଝି ଆସିଲାଣି। ଏବେ ସେଥିରେ ଗୁଡ଼କୁ ଦେଇଦେବା। ଗୁଡ଼ ଦେହ ପାଇଁ ବହୁତ ଭଲ ଏବଂ ଖଟା ମଧ୍ୟ ଗୁଡ଼ରେ ପ୍ରସ୍ତୁତ କଲେ ଭଲ ଟେଷ୍ଟ ହେଇଥାଏ। ଗୁଡ଼କୁ ପକେଇଲି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଗୁଡ଼କୁ ଦେଇ ଭଲ ଭାବରେ କଷି ନେବା। ସେଥିରୁ କିଛି ପାଣି ବାହାରିବ, ତାକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ କିଛି ସମୟ କଷି ନେଇ ଫୁଟିବାକୁ ଛାଡ଼ିଦେବା। ମୋର ଆମ୍ବିଳା ଖଟା ପ୍ରସ୍ତୁତ ହେଇ ଆସିଲାଣି, ଆଉ ଅଳ୍ପ ସମୟ ଫୁଟିବ। ଏଇ ଖଟାକୁ ଆପଣ ଯେଉଁଥିରେ ଚାହିଁବେ ସେଇଥିରେ ଖାଇପାରିବେ, ଭଲ ମଧ୍ୟ ଲାଗିବ। ଦେଖନ୍ତୁ, ମୋର ହେଇଗଲା। ଅନ୍ୟ ପାତ୍ରକୁ ଖୋଲି ନେଲି ଏବଂ ଗୋଟା ଜିରାକୁ ଭାଜି ମୁଁ ଗୁଣ୍ଡ କରି ରଖିଥିଲି, ସେଥିରେ ପକେଇଦେଲି। ବାସ୍ନା ମଧ୍ୟ ବହୁତ ଭଲ ଆସୁଛି, ଭଲ ମଧ୍ୟ ଦେଖାଯାଉଛି। ଦେଖନ୍ତୁ, ମୋର ଆମ୍ବିଳା ଖଟା ପ୍ରସ୍ତୁତ ହେଇଗଲା। ମୋ ଭିଡ଼ିଓଟି ଏତେ ସମୟ ଦେଇ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ସୀତାରାମ।